ଆଜ୍ଞା, ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇଛି, ଚିହ୍ନ ଲଙ୍ଗଳ। ଭୋଟଟିଏ ଦେବେ, ଡିଆ ପଞ୍ଚାୟତରେ ବିକାଶ ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବି। ଏମିତି ତ ନିର୍ବାଚନ ଆସିଛି, ସମସ୍ତେ ପ୍ରାର୍ଥୀ ଆସୁଛନ୍ତି, ସମସ୍ତେ ବି କହୁଛନ୍ତି, ତେଣୁ ଆମେ ସମସ୍ତଙ୍କୁ ବି ହଁ କରୁଛୁ ଭୋଟ ଦେବା। ତମେ ବି ଆସିଲେ ତମକୁ କହୁଥିଲେ, କାହିଁକି ତମକୁ ଆମେ ଭୋଟ ଦେବୁ, କ'ଣ ତମେ ଆମର କରିବ ପଞ୍ଚାୟତର ଉନ୍ନତି? ମୁଁ ଆଜ୍ଞା ଏଇଥିପାଇଁ ଭୋଟ ମାଗୁଛି, ଆପଣମାନେ ଏଇଥିପାଇଁ ମୋତେ ଭୋଟ ଦେବେ। ଆପଣ ଜାଣିବା ଦରକାର, ଛାତ୍ର ଜୀବନରୁ ଏ ପର୍ଯ୍ୟନ୍ତ ରୋଜଗାରକୁ ପଛରେ ପକାଇ, ଭବିଷ୍ୟତକୁ ପଛରେ ପକାଇ ଜନସେବାରେ ଏ ପର୍ଯ୍ୟନ୍ତ ମୁଁ ଅଛି। ଏ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଯେତେବେଳେ ଅସୁବିଧା ପଡ଼ିଛି, ଯେତେବେଳେ ସମସ୍ୟା ପଡ଼ିଛି, ଯେତେବେଳେ କାହାର ସମସ୍ୟା ହେଇଛି, ସେ ଡାକିକି ଫୋନ୍ କରିଛି, ତା ପାଖରେ ମୁଁ ଯାଇ ପହଞ୍ଚିଛି ଏବଂ ସମାଧାନକୁ ଚେଷ୍ଟା କରିଛି ଶେଷ ପର୍ଯ୍ୟନ୍ତ ତାର ସମାଧାନ ହେବା ପାଇଁ। ସେଥିପାଇଁ ମୋତେ ଭୋଟ ଦେବା ଆପଣ ଦରକାର। ଏବଂ ଭୋଟ ଏଇଥିପାଇଁ ଆପଣ ଦେବେ, ନିର୍ବାଚନ ଆସିଛି, ଅନେକ ପ୍ରାର୍ଥୀ ଠିଆ ହେଇଛନ୍ତି, ଉପଯୁକ୍ତ ପ୍ରାର୍ଥୀ ଆପଣ ବାଛିବେ। କାହିଁକି ଉପଯୁକ୍ତ ପ୍ରାର୍ଥୀ ବାଛିବେ ଆପଣ ଜାଣିବା ଦରକାର। ଆପଣ ନିଜ ଝିଅକୁ ଯେତେବେଳେ ବାହା କରୁଛନ୍ତି, ଆପଣ ସେତେବେଳେ କ'ଣ ବିଚାର କରୁଛନ୍ତି? ଆପଣ ବିଚାର କରୁଛନ୍ତି ଭଲ ବରଟେ, ସୁନ୍ଦର ବର, ସୁନ୍ଦର ବରଟେ, ଭଲ ପିଲାଟେ ଏବଂ ଅଯୋଗ୍ୟ ହୋଇନଥିବ, ଯୋଗ୍ୟ ବରଟେ, ଯାହାର ରୋଜଗାର ଥିବ। ସବୁ କଥାକୁ ବିଚାର କରିକି ଆପଣଙ୍କ ଝିଅକୁ ବାହାଘର କରୁଛନ୍ତି। ଆପଣ ସେତେବେଳେ କୁଜା କେମ୍ପା ଦେଖିକି ବାହାଘର କରୁଛନ୍ତି କି? କରୁନାହାନ୍ତି। କାହିଁ କରୁନାହାନ୍ତି ନା, ସେତେବେଳେ ଆପଣ ଚିନ୍ତା କରୁଛନ୍ତି ମୋ ଝିଅର ଭବିଷ୍ୟତ, ମୋ ଝିଅର ଭବିଷ୍ୟତ ସଦାବେଳେ ସୁନ୍ଦର ରହୁ। ଆଜି ସେଇ ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ ବିଚାର କରିବାକୁ ପଡ଼ିବ। ପଞ୍ଚାୟତଟା ଆପଣଙ୍କ ନିଜର, ଏ ପଞ୍ଚାୟତ ମୋର। ଏ ପଞ୍ଚାୟତକୁ ଯେଉଁ ପ୍ରାର୍ଥୀ କାଲି ନିର୍ବାଚିତ ହେବ, ସେ ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ ହେବା ଦରକାର, ଯେଉଁ ପ୍ରାର୍ଥୀ ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତି ପାଇଁ, ପ୍ରତ୍ୟେକ ପରିବାରର ସମସ୍ୟାରେ ସମୟ ଦେଇପାରୁଥିବ। ଏବଂ ମୁଁ ଆଜି ପର୍ଯ୍ୟନ୍ତ ଅତୀତରେ ଲୋକସେବା କରୁଥିଲି, ଆଜି ବି ଜନସେବା କରୁଛି, ଆଗକୁ ବି ଜନସେବା କରିବି। ଏହା ହିଁ ମୋର ପ୍ରମାଣ। ତେଣୁ ମୋ ଚିହ୍ନ ଆଜ୍ଞା ଲଙ୍ଗଳ। ଆପଣଙ୍କୁ ନିବେଦନ କରୁଛି, ନିଶ୍ଚିତ ଭାବରେ ଲଙ୍ଗଳ ଚିହ୍ନକୁ ଭୋଟ ଦେବେ। ଏଇଥିପାଇଁ ଭୋଟ ଦେବେ, ଉପଯୁକ୍ତ ପ୍ରାର୍ଥୀ ବାଛିକି ଭୋଟ ଦେବେ। ଯଦି ଆପଣ ଅନୁଭବ କରୁଛନ୍ତି ମୁଁ ଉପଯୁକ୍ତ ନୁହଁ, ଆଉ ଯିଏ ଉପଯୁକ୍ତ ଅନୁଭବ କରୁଛନ୍ତି ତାକୁ ଆପଣ ଭୋଟ ଦେବେ। ଏବଂ ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, 5 ବର୍ଷରେ ପଛେଇ ଯାଇଥିବା ସମସ୍ତ କାର୍ଯ୍ୟକୁ, 5 ବର୍ଷ ଅତୀତର 5 ବର୍ଷର ଯେଉଁ ପଛେଇ ଯାଇଥିବା ସମସ୍ତ କାର୍ଯ୍ୟକୁ, କାହିଁକି ନା ସେତେବେଳେ ଯେଉଁ ପ୍ରାର୍ଥୀଟି ଚୟନ ହେଇଥିଲା, ସେ ପ୍ରାର୍ଥୀ ବୋଧ ହୁଏ ସରକାରଙ୍କ ନିୟମ ଅନୁସାରେ ଯେଉଁ ଏସି ମହିଳା ହେଇଥିଲା, ତେଣୁ ପଛୁଆ କାର୍ଯ୍ୟ ରହିଲା। ଏ କାର୍ଯ୍ୟ ଯାହା ରହିଯାଇଛି ତାକୁ ଯତ୍ନର ସହିତ ତୁଲେଇବି ଏବଂ ମାସେ ଭିତରେ ଡିଆର ପଞ୍ଚାୟତ ଅଫିସକୁ ମୁଁ ନିଶ୍ଚିତ ଭାବରେ କପିଳେଶ୍ୱରରେ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ମାସେ ଭିତରେ ପଥର ପଡ଼ିବ, ପଞ୍ଚାୟତ ଅଫିସର ଘର କାର୍ଯ୍ୟ ଆରମ୍ଭ ହେବ, ଏ ପ୍ରତିଶ୍ରୁତି ଦେଉଛି। ଏବଂ ଅଞ୍ଚଳରେ ଯେତେ ସମସ୍ୟା ଅଛି, ଯେତେ ଅଭାବୀ ମଣିଷର ସମସ୍ୟା ରହିଛି, ଯେତେ ପରିବାରର ଅଧିକାରର ପ୍ରସଙ୍ଗ ରହିଛି, ସବୁ ଗରିବ ଲୋକର ଅଧିକାର ପାଇଁ ସର୍ବାଗ୍ରେ ସ୍ୱର ଉଠେଇବି, ଏ ପ୍ରତିଶ୍ରୁତି ଦେଉଛି। ମୋ ଚିହ୍ନ ଲଙ୍ଗଳ ଚିହ୍ନ। ଆପଣଙ୍କୁ ନିବେଦନ କରୁଛି, ଲଙ୍ଗଳ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବା ପାଇଁ।